ଆଜି ହେଉଛି ଇଣ୍ଟରନ୍ୟାସନାଲ ଓମେନ୍ ଡେ ଏବଂ ଦେଶ ରାଜ୍ୟରେ କୋଣ ଅନୁକୋଣରେ ପାଳିତ ହେଉଛି ଇଣ୍ଟରନ୍ୟାସନାଲ ଓମେନ୍ ଡେ ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜୟପୁରରେ ଏକ ର୍ୟାଲିର ସମାବେଶ ମଧ୍ୟ ହୋଇଛି, ଯେଉଁଟାକି ଜଗତଜନନ ମନ୍ଦିର ଠାରୁ ଆରମ୍ଭ ହୋଇ ରଜାନଗରରେ ଶେଷ ହୋଇଛି। ଆମ ସହିତ ଅଛନ୍ତି ବିଜେପି ମହିଳା ମୋର୍ଚ୍ଚା ଅଛନ୍ତି, ସେମାନଙ୍କଠାରୁ ଅଧିକ ଆଲୋଚନା କରିବା। ଇଣ୍ଟରନ୍ୟାସନାଲ ଓମେନ୍ ଡେରେ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆର୍ଥିକ ଅଭିନନ୍ଦନ ମଧ୍ୟ ଜଣାଉଛି। ଆଜି ହେଉଛି ଇଣ୍ଟରନ୍ୟାସନାଲ ଓମେନ୍ ଡେ, କ'ଣ ବାର୍ତ୍ତା ଦେବେ ମହିଳାମାନଙ୍କୁ? ସର୍ବପ୍ରଥମ ମୁଁ ଆଜି ମହିଳା ଦିବସ, ମହାନ ଦିବସ ଅଛି ମହିଳାମାନଙ୍କ ପାଇଁ, ଏଇ ସମାଜ ପାଇଁ। ମୁଁ ଆଜି ସମସ୍ତ ମହିଳାମାନଙ୍କୁ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଉପରେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଉ ଇଏ ଯେ ନାରୀ ଅଛନ୍ତି, ମମତାମୟୀ, ସ୍ନେହମୟୀ, କରୁଣାମୟୀ, ତାଙ୍କର ଅପାର ଗୁଣ ମହିମାକୁ ମୁଁ ସତସତ ପ୍ରଣାମ ଜଣାଉଛି। ଆଉ ଆଜି ଇଏ ମହାନ ଦିବସରେ ମୁଁ ଇଏ କହିବାକୁ ଚାହୁଁଛି କି ନାରୀମାନଙ୍କ କେମିତି ଉନ୍ନତି ହୁଏ ଇଏ କାମନା ମୁଁ କରୁଛି। ନାରୀମାନେ କେମିତି ସୁରକ୍ଷିତ ରୁହନ୍ତୁ, ସମ୍ମାନିତ ହୁଅନ୍ତୁ ଏ ସମାଜରେ, ମୁଁ ସେଇଟା ଚାହୁଁଛି। ନିଶ୍ଚିତ ଭାବରେ ନାରୀର ଶିକ୍ଷାଗତ ବିକାଶ ହେଲେ ସର୍ବାଙ୍ଗୀନ ବିକାଶ ହେବ। ସେ ଆଜି ହେଉଛି ମହିଳା ଦିବସ, କ'ଣ କହିବେ ମ୍ୟାଡ଼ାମ୍? ନାରୀ ସୁରକ୍ଷା ଦେଶର ରକ୍ଷା, ଏଇ ନାରା ହେଉଛି ଆମର ସରକାରଙ୍କର ନାରା। ସିଏ କହୁଛନ୍ତି କ'ଣ, ଆମେ ନାରୀକୁ ସୁରକ୍ଷିତ ରଖିଛୁ। ସୁରକ୍ଷିତ ନାରୀ ରହିଲେ କେଉଁଠି? ଆଜି ପର୍ଯ୍ୟନ୍ତ ରାଜ୍ୟରେ କେତେ ନାରୀର କୋଳ ଖାଲି ହେଇଛି, କେତେ ନାବାଳିକା ବଳାତ୍କାରର ଶିକାର ହୋଇଛନ୍ତି, ଆଜି ସରକାର ଜବାବ ଦେବେ କି? କେତେ ଜଣ ଦାଦନ ଖଟିବାକୁ ଯାଇଛନ୍ତି ବାହାରକୁ, ମାଆମାନଙ୍କର ଆଖିରୁ ଲୁହ ବାହାରୁଛି। ଆଜି ସରକାର କହୁଛନ୍ତି ଆମେ ନାରୀ ସୁରକ୍ଷା କରୁଛୁ, ନାରୀମାନଙ୍କୁ ରୋଜଗାର ଯୋଗାଇଛୁ, କେଉଁ ନାରୀ ଏବେ ପର୍ଯ୍ୟନ୍ତ ସ୍ୱାଧୀନ ପାଇନାହାନ୍ତି? ଗୋଟେ ଝିଅ ଯଦି ଘରୁ ବାହାରୁଛି ବାହାରକୁ, ତାଙ୍କ ମାଆ ତାଙ୍କୁ ଚିନ୍ତା କରୁଛନ୍ତି କେତେବେଳେ ମୋ ଝିଅ ଘରକୁ ସୁରକ୍ଷିତ ଫେରିବ। ପୋଲିସ ପ୍ରଶାସନ ଏବେ ପର୍ଯ୍ୟନ୍ତ ଜାଗ୍ରତ ନାହାନ୍ତି ଆମର ଓଡ଼ିଶା ସରକାରଙ୍କର, ଘରେ ପହଞ୍ଚିଲା ପର୍ଯ୍ୟନ୍ତ ତାଙ୍କ ମନକୁ ଡର ରହୁଛି ମୋ ଝିଅ କେମିତି ଘରେ ଠିକ୍ରେ ପହଞ୍ଚିବ। ରାଜ୍ୟରେ ମହିଳା ଅସୁରକ୍ଷିତ, ଅସୁରକ୍ଷିତ ଟୋଟାଲି ଅସୁରକ୍ଷିତ ଅଛନ୍ତି ରାଜ୍ୟରେ, ନିଶ୍ଚିତ ଭାବରେ। ମ୍ୟାଡ଼ାମ୍, ଆଜି ହେଉଛି ମହିଳା ଦିବସ, ଆପଣ କ'ଣ କହିବା ପାଇଁ ଚାହିଁବେ, ସମାଜକୁ କ'ଣ ବାର୍ତ୍ତା ଦେବେ? ସମାଜକୁ ମୁଁ କହୁଛି ଆଜି ନାରୀ ଦିବସକୁ ଶୁଭେଚ୍ଛା କରୁଛି। କ'ଣ ଜଣାଉଛି, କ'ଣ କହିବାର ଅଛି ବୋଲେ ବି ଦେଖନ୍ତୁ, କ'ଣ କହିଲେ ବି କିଛି ନାହିଁ, ଏକା କହିବା ପାଇଁ ବି କିଛି ନାହିଁ, ପାଚିରିବା ପାଇଁ ବି କିଛି ନାହିଁ। ନାରୀ ସୁରକ୍ଷା, ନାରୀ ସୁରକ୍ଷା, ନାରୀ ସୁରକ୍ଷା କେଉଁଠି ଅଛି? ନାରୀ ସୁରକ୍ଷା କିଛି ନାହିଁ ନା, ଆମେ ଖାଲି କହୁଛୁ। ସରକାର କେବେ ବି ଗୋଟେ ଆନ୍ସର୍ ବି ଏବେ ଯାଏଁ ଦେଇନାହାନ୍ତି। ଆଜି କହୁଛନ୍ତି ନାରୀକୁ ସମ୍ମାନ କରିବା, ନାରୀକୁ ସୁରକ୍ଷା ଦେବା, କହିବା ପାଇଁ କ'ଣ ଅଛି? କରିବା ପାଇଁ ତ ଅଛି ନା, ଯଦି କରିଥାନ୍ତେ ଏତେ ଶିଶୁମାନଙ୍କୁ, କେତେ ଛୋଟ ଛୋଟ ଝିଅମାନଙ୍କୁ ବି, ବୟସ ବି 8 ବର୍ଷର ଝିଅକୁ ବି ବଳାତ୍କାର କରୁଛି, ସରକାର କିଛି ବି ଆନ୍ସର୍ ଦେଉନାହିଁ। ଆଉ ନାରୀ ସୁରକ୍ଷା କେଉଁଠି ହେଇଛି? ଯାହା କରିବାର ଅଛି ବୋଲି ନା, ଗୋଟେ ପାଳନ ପାଳିବାର ଅଛି ବୋଲି କରୁଛୁ, କିନ୍ତୁ ଆଜିର ଡେଟ୍ରେ କେଉଁ ନାରୀ ସୁରକ୍ଷିତର ଅଛି? କେଉଁ ନାରୀର କିଛି ବି ନାହିଁ, କି କହିବା ପାଇଁ ବି ସବୁ କାହାକୁ ବି କିଛି ନାହିଁ କହିବା ପାଇଁ ଏକା ସବୁ। ନାରୀ କେତେବେଳେ ସୁରକ୍ଷିତ ହେବ ବୋଲି ଆପଣ ମନେ କରୁଛନ୍ତି? ଯଦି ସରକାର ଷ୍ଟ୍ରିକ୍ଟରେ ଯେଉଁ କଥାଟା କହୁଛନ୍ତି, କଥାଟା କହିକି କାମଟା କରିଲେ ଏକା ନାରୀ ସୁରକ୍ଷିତ ହେବ। ଯେଉଁ କଥା ବି କହିକି ଛାଡ଼ି ଦେଉଛନ୍ତି ସରକାର, କଥାଟା ଛାଡ଼ନ୍ତୁ ନାହିଁ, କଥାକୁ ଧରିକି କାମ କରନ୍ତୁ, ସେଇଟା ଆମେ ମୁଁ କହୁଛି। ଦେଖନ୍ତୁ, ଯେତେ କହିବା ଆମେ କହିବା, କୋରାପୁଟ ଜିଲ୍ଲାରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଛି, କିନ୍ତୁ ଏଥିରେ ମଧ୍ୟ ଗୋଟେ ପୀଡ଼ିତା ଅଛନ୍ତି ଯାହାକୁ କି ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିନି, କୁନ୍ତିତ ପୀଡ଼ିତା କଥା କହିବା। ସରକାର କ'ଣ ଅବହେଳା ରହିଛି, ନା ପ୍ରଶାସନିକ ଦୃଷ୍ଟି ରହିନି, ନା କ'ଣ ରାଜନୈତିକ ଇଚ୍ଛା ଶକ୍ତି ନାହିଁ କୁନ୍ତଲି ପୀଡ଼ିତାକୁ ନ୍ୟାୟ ଦେବା ପାଇଁ? କୁନ୍ତଲି ପୀଡ଼ିତକୁ ଯାହା ଆମର ସୁରେବୀ ଦିଦି କହିବେ, ସେଇ ବିଷୟରେ ଆମ ସୁରେବୀ ଦିଦି ପୁରା ଜାଣିଛନ୍ତି। ସେଥିପାଇଁ ଗୋଟେ ନାରୀ ହିସାବରେ କ'ଣ ଦେଖନ୍ତୁ, କୁନ୍ଦଲି ବୋଲିକିନା ନାହିଁ, ଅଲ୍ ଓଭର ଇଣ୍ଡିଆ ବି ଦେଖନ୍ତୁ, ଖାଲି ଗୋଟେ କୁନ୍ଦଲି ବୋଲିକିନା ତୁମେ କହିଦେବ, କୁନ୍ଦଲି ନାହିଁ, କୋରାପୁଟି ନା ଜୟପୁର ବି ନାହିଁ, ତୁମେ ଯାହା କହିବ କେଉଁଠି ବି ନାରୀ ସୁରକ୍ଷତା ନାହିଁ, ଖାଲି କୁନ୍ଦଲି ଜଣେ ତୁମେ କହିବ, ଜୟପୁର ବି ଅଛି, କୋରାପୁଟ ବି ଅଛି, ତୁମେ ଖାଲି କୁନ୍ଦଲି ବୋଲି କହିଲେ ବି ଅଲ୍ ଓଭର ଇଣ୍ଡିଆ ବି, ଅଲ୍ ଓଭର ଷ୍ଟେଟ୍ରେ ବି କିଛି ବି ନାରୀ ସୁରକ୍ଷତା ନାହିଁ। କ'ଣ କହିବେ ମ୍ୟାଡ଼ାମ୍, ଦେଖନ୍ତୁ କୋରାପୁଟ ଜିଲ୍ଲାରେ ଗୋଟେ ଆଦିବାସୀ ଝିଅ ଆଜି ବି ନ୍ୟାୟ ପାଇଁ ଲଢ଼ି ଲଢ଼ି ମରି ତା ଜୀବନ ହାରିଯାଇଛି, କିନ୍ତୁ ଆଜି ବି ତାର ନ୍ୟାୟ ମିଳିନାହିଁ, କ'ଣ କହିବେ? ପୋଲିସ ପ୍ରଶାସନ ଆମ କୋରାପୁଟରେ ଟୋଟାଲି ସିଏ ରାଜନୈତିକ ଦଳରେ, ଯେଉଁ ରାଜନୈତିକ ଦଳ ବର୍ତ୍ତମାନ ଚାଲିଛି,
ତା ପାଖରେ ବନ୍ଧା ହୋଇ ପଡ଼ିଛି। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର। ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।